ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଏପିସୋଡ଼ ସ୍ୱାଗତ ଜଣାଉଛି। ଆଜିର ହେଉଛି କାହାଣୀ ସାଧୁବାଣୀର ଚମତ୍କାର। ଚାଲନ୍ତୁ ଯିବା, ଶୁଣିବା। ଘୋର ଅନ୍ଧାର ରାତିରେ ଚୋରଟି ସାମଗ୍ରୀ ଥିବା ପୁଟୁଳିଟି ଧରି ଚୋରଟି ଗହରା ବିଲ ଭିତରେ ମଡ଼ା ଅମଡ଼ା ନ ମାନି ଚାଲିଥାଏ। ଅବାଟରେ ଯିବା ଅଭ୍ୟାସରେ ପଡ଼ିଯାଇଥିଲା। ବେଶ୍ କିଛି ବାଟ ଆସିବା ପରେ ରାସ୍ତାକୁ ଆସିଥିଲା। ଏକ ଗଛ ମୂଳରେ ଦେଖି ଥୋକା ମେଣ୍ଟାଇବାକୁ ଚାହିଁଲା। ସେହି ଗଛ ମୂଳରେ ଘୋଡ଼େଇ ଘାଡ଼ି ହୋଇ ଶୋଇଥିବା ଭିକାରୀଟିକୁ, ଗଛ ମୂଳରେ ଅତି ଦୟନୀୟ ସ୍ଥିତିରେ ଶୀତ ରାତିରେ ଶୋଇଥିବା, ଭିକ ମାଗି ଜୀବନ ନିର୍ବାହ କରୁଥିବା ଭିକାରୀକୁ ଦେଖି ଚୋରର ଭାବାନ୍ତର ହୋଇଯାଇଥିଲା। ନିଜକୁ ଭିକାରୀ ସହ ତୁଳନା କରି ଭାବିଲା, ମୁଁ ଜଣେ ସାମର୍ଥ୍ୟବାନ ଯୁବକ ଓ ଭିକାରୀ ଓ ବୁଲା କୁକୁର ଏଣେ ତେଣେ ବୁଲି ଖାଦ୍ୟ ସଂଗ୍ରହ ସମର୍ଥ ହେଉଥିବା ବେଳେ ମୁଁ ଏଭଳି ଘୃଣାପୂର୍ଣ୍ଣ କାହିଁକି ଆଦରି ଦେଇଛି? ମନେ ପଡ଼ିଗଲା ଦିବଂଗତ ମାଙ୍କ କଥା, ଯିଏ ସଦାବେଳେ କହୁଥିଲେ, "ତୁ କାମକୁ ଡରୁଛୁ, ଜୀବନରେ ଉନ୍ନତି କରିପାରିବୁନି।" ଆହା, ମା କି କେତେ ସତ କଥା କହୁଥିଲେ! ଆକସ୍ମାତ ଚୋରଟି ଦେଖିଲା, ପୂର୍ବ ଦିଗରୁ ସିନ୍ଦୁରା ଫାଟିଲାଣି। ଆଉ କିଛି ସମୟ ପରେ ରାସ୍ତାରେ ଲୋକ ଚଳପ୍ରଚଳ ଆରମ୍ଭ ହୋଇଯିବ। ଉଠି ଚାଲିଯିବାକୁ ବସିଥିବା ବେଳେ ସ୍ୱାମୀ ସ୍ତ୍ରୀ ଦୁହେଁ ସେ ମାର୍ଗରେ ଦେଇ ଯାଉଛନ୍ତି। ରାତିରେ ପ୍ରବଚନ ଶୁଣି ସେଇଠାରେ ରାତି ରହଣି କରି ପାହାନ୍ତାରେ ଫେରି ଆସିଥାନ୍ତି। ଦୁହେଁ ଆଲୋଚନା କରି ଚାଲୁଥାନ୍ତି ସାଧୁଙ୍କ ପ୍ରେରଣାଦାୟୀ ବାଣୀ ସମ୍ପର୍କରେ। ଚୋରଟି ମନେ ମନେ ଭାବିଲା, ସାଧୁଙ୍କ ଉପଦେଶ ଶୁଣିଲେ ନିଶ୍ଚୟ ମୋତେ ଶାନ୍ତି ମିଳିବ। ଦିନେ ଯାଇ ରାତି ହେଲା। ଚୋରଟି ଲୁଚିବା ସ୍ଥାନରୁ ବାହାରି ସତ୍ସଙ୍ଗ ସ୍ଥଳକୁ ଗଲା। ସାଧୁ ସଭା ପ୍ରସଙ୍ଗରେ କହିଥିଲେ, ଲୁଚାଛପାରେ କରାଯାଇଥିବା ତଥା ମଣିଷର ପ୍ରତ୍ୟେକଟି କାର୍ଯ୍ୟ ଭଗବାନ ଦେଖୁଛନ୍ତି। ଯେଉଁ କାର୍ଯ୍ୟ ଯୋଗୁଁ ଭୟ ଜାତ ହୁଏ, ଯେଉଁ କାର୍ଯ୍ୟ ଦ୍ୱାରା ସାଧାରଣତଃ ନିନ୍ଦିତ ହେବାକୁ ପଡ଼ିଥାଏ, ଅନ୍ୟର ସ୍ୱାର୍ଥହୀନ ହେଉଥାଏ, ସେ ସବୁରୁ ନିଜକୁ ନିବୃତ୍ତ ରଖିବା ଉଚିତ। ଏହା ଘୋର ମାନସିକ ଅଶାନ୍ତିକୁ ଆମନ୍ତ୍ରଣ କରି ଆଣିଥାଏ ଓ ଈଶ୍ୱରଙ୍କ ଦରବାରରେ ଦଣ୍ଡନୀୟ। ଏସବୁ ନିନ୍ଦନୀୟ କର୍ମ। ଚୋରଟି ଏହା ଶୁଣି ଚାଲିଯିବାକୁ ବସିଥିବା ବେଳେ କିଛି ଶ୍ରଦ୍ଧାଳୁଙ୍କ ନଜରରେ ପଡ଼ିଗଲା। ସେମାନେ ସାଧୁଙ୍କ ଉଦ୍ଦେଶ୍ୟରେ କହିଲେ, "ମହାତ୍ମା, ଏଇ ଚୋରଟିଏ ଅନୁମତି ଦେଲେ ତାଙ୍କୁ ବାନ୍ଧିଦେବୁ।" ସାଧୁ ମହାତ୍ମା ଲକ୍ଷ୍ୟ କଲେ, ଚୋରଟି ମୁଣ୍ଡ ତଳକୁ କରି ଠିଆ ହୋଇଛି। ପାଖକୁ ଡାକି ପଚାରିଥିଲେ, "ତୁମ ସମ୍ପର୍କରେ ଯାହା କୁହାଯାଉଛି, ତାହା କ'ଣ ସତ୍ୟ?" ମୁଣ୍ଡ ହଲାଇ ଚୋରଟି ସ୍ୱୀକୃତି ଦେଇ କହିଥିଲା, "ମହାଭାଗ, ଅଜ୍ଞାନବଶତଃ ଅନ୍ଧାରରେ ଘୁରି ବୁଲି ଖରାପ କାର୍ଯ୍ୟ କରୁଥିଲି। ଅଜ୍ଞାନ ମୋତେ ଏପରି ଆଚ୍ଛନ୍ନ କରିଦେଇଥିଲା ଯେ ମୁଁ ନିନ୍ଦନୀୟ କର୍ମକୁ ଉଚିତ ମଣୁଥିଲି। ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଜିଠାରୁ ପରିଶ୍ରମ କରି ଉପାର୍ଜନ କରିବି।" ସାଧୁ ଆଶୀର୍ବାଦ ପ୍ରଦାନ କରି କହିଥିଲେ, "ଆଜିଠାରୁ ଭଲ ମଣିଷ ହେବାକୁ ଚେଷ୍ଟା କର।" ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।